କୋଉଟା କିପା ମେମେ କହ ସେଇଟା ଭଲ କ'ଣ ତମକୁ କିଛି ଆଇଆନି କହିଲୁ କହ ଦ ପରେ କ'ଣ ହେଡୁ କ'ଣ ପାୟ ପାୟ ମେମେ ପାୟ ମେମେ ହଉଛୁ ଏଇଟା କ'ଣ ପାଖଟା କ'ଣ ହଁ ତା ପାଖଟା ଅଳ କ'ଣ ହେଲା ଦମକଳ ତତେ କିଏ କହୁଛି ତୁ ପାଠରେ ବସ କଲା କି ଦେଖଉଛି କହ ଦମକଳ କହ ଆଉ ଥରେ ପଢ଼ ଦ ପାଖରେ କ'ଣ ଲେଖା ହେଇଛି ମ କୋଉଟା ଝାଳ ବାହାରିବ ସକାଳେ ଆଇଲେ କ'ଣ କି ଏଇଟା କ'ଣ ଟ ଏଇଟା କ'ଣ ତ ତ ତ ତ ପ ହେଡ଼ୁ ପ ଏଇଟା ଏଇଟା ନ କ'ଣ ହେଲା ତପନ କୋଉଟା ଗାଈ ଲେଖା ହେଇଛି ଏଇଟା କ'ଣ କି ତ ପରେ କ'ଣ ଥ ପାଖରେ କ'ଣ ଲେଖା ହେଇଛି ଏଇଟା ଥ ପାଖରେ କ'ଣ ଲେଖା ହେଇଛି ଥ ପାଖରେ କ'ଣ ଲେଖା ହେଇଛି ଏଇଟା ନ କ'ଣ ହେଲା ଥନ ବଡ଼ ମଣିଷ କିଣି ଦେବୁ ମନ ଦେଇ ପାଠ ପଢ଼ିଲେ ହବୁନି ଆଉ।